ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ ହଁ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି how to choose your life partner। ଆପଣମାନେ ଆପଣମାନଙ୍କର ଲାଇଫ୍ ପାର୍ଟନର କେମିତି କ'ଣ ଚୁଜ୍ କରିବେ, କ'ଣ କ'ଣ କ୍ୱାଲିଟି, କ'ଣ କ'ଣ ଗୁଣ ତା ଭିତରେ ରହିବା ଦରକାର, ସେ ବିଷୟରେ ଆପଣମାନଙ୍କ ସହିତ ମୁଁ ଆଜି ଡିସ୍କସନ୍ କରିବି। ଯଦି ମୋ ଟପିକ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ସୋ ଫ୍ରେଣ୍ଡସ୍, ସମସ୍ତଙ୍କ ଲାଇଫ୍ରେ ଦିନେ ନା ଦିନେ ଆସେ ଏମିତି ଗୋଟେ ଦିନ, ଯେଉଁଠିକି ହାତକୁ ଦୁଇ ହାତ ହେବା ପାଇଁ ପଡ଼େ। ତାକୁ ତାର ଲାଇଫ୍ ପାର୍ଟନର ଖୋଜିବା ପାଇଁ ପଡ଼େ। ସେ ନିଜେ ଖୋଜୁ କିମ୍ବା ବାପା ମା ଖୋଜି ଦିଅନ୍ତୁ, ଯାହା ବି ହଉ, କିନ୍ତୁ ଖୋଜିବା ପାଇଁ ହିଁ ପଡ଼େ। ତ ଫ୍ରେଣ୍ଡସ୍, ଝିଅମାନଙ୍କର ହଉ କି ପୁଅମାନଙ୍କ ହଉ, ଯାହାହେଲେ ବି ଗୋଟେ ଲାଇଫ୍ ପାର୍ଟନରଟେ ଦରକାର। ଟାଇମ୍ ଆସିଲେ ଏମିତି ସିଚୁଏସନ୍ ଆସେ, ମାନେ ଏଜ୍ ବଢ଼ିବା ସହିତ ଫ୍ୟାମିଲିର ପ୍ରେସର୍ ସହ ବି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼େ ଗୋଟେ ଲାଇଫ୍ ପାର୍ଟନର। ତ ସେମିତି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏଜ୍ ହେଲେ ହିଁ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କରୁଛନ୍ତି। ଆଜିକାଲିକା ତ କେବେଠୁ ଷ୍ଟାର୍ଟ ହେଇଗଲାଣି ଲାଇଫ୍ ପାର୍ଟନର ଚୁଜ୍ କରିବା, ମ୍ୟାରେଜ୍ ନ ହେଇକି ବି। ସମସ୍ତଙ୍କ କେସ୍ରେ ଏମିତି, କାହା ମୁଁ କାହାକୁ କହୁନି, ସମସ୍ତଙ୍କ କେସ୍ରେ ସେସବୁ ହେଉଛି। କିନ୍ତୁ ଲାଇଫ୍ ପାର୍ଟନର ଥରେ ଚୁଜ୍ କରିବା, ମାନେ ଚୁଜ୍ କରିବା ପୂର୍ବରୁ କ'ଣ କ'ଣ ଦେଖିବେ, କ'ଣ କ'ଣ ଭାବିବେ ମନରେ ଯେ ମୋ ଲାଇଫ୍ ପାର୍ଟନର କେମିତି ହେବା ଦରକାର, କେମିତି ମୋ ଲାଇଫ୍ ପାର୍ଟନରର ବିହେଭ୍, ତା ଗୁଣ, ତାର ସବୁ କିଛି କେମିତି କ'ଣ ହେବା ଦରକାର, ଆପଣମାନେ ସେଇ ସବୁକୁ ଭାବୁଥିବେ। ସେ ସୁନ୍ଦର ଦେଖାଯାଉଥିବ, ସେ ସବୁ କିଛି ଆଡ଼ୁ ଆପଣ ପରଫେକ୍ଟ ଭାବୁଥିବେ। ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନରଟେ ମିଳୁ, ଆପଣମାନେ ସମସ୍ତେ ଚାହୁଁଥିବେ। କିନ୍ତୁ ଫ୍ରେଣ୍ଡସ୍, ମୋ କହିବା ଅନୁସାରେ ଲାଇଫ୍ ପାର୍ଟନର ତାକୁ କରିବା ଦରକାର ଯିଏକି ସୁନ୍ଦର ଦେଖାଯାଉଥିବ ନୁହଁ। ସୁନ୍ଦର, ଆଜିକାଲି ସୁନ୍ଦରରେ କିଛି ନୁହଁ। ସୁନ୍ଦର, ସମସ୍ତେ ସୁନ୍ଦର ମିଳିଯିବେ, ବହୁତ ସୁନ୍ଦର ସୁନ୍ଦର ଝିଅ ପୁଅ ମିଳିଯିବେ। କିନ୍ତୁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ତାକୁ କୁହାଯିବ ଯିଏକି ଆପଣଙ୍କର ଭଲ, ମନ୍ଦ, ଖରାପ ଯାହା ବି ଗୁଣ, ଯାହା ବି ଆପଣଙ୍କ ପାଖରେ ଅଛି, ସବୁ କିଛିକୁ ଆକ୍ସେପ୍ଟ କରିପାରୁଥିବ, ସବୁ କିଛିକୁ ନେଇକି ସେ ଆପଣଙ୍କ ସହିତ ମିଳିମିଶି ପାରୁଥିବ। ସେମିତି ଗୋଟେ ଲାଇଫ୍ ପାର୍ଟନର ମିଳିବା ଆଜିକାଲି ବହୁତ ହିଁ ମୁସ୍କିଲ। ତ ଫ୍ରେଣ୍ଡସ୍, ମୁଁ କହିବି ଏଠିକି ଯେ ଯଦି ବି ଆପଣ କେତେବେଳେ ବି ଲାଇଫ୍ ପାର୍ଟନର ଚୁଜ୍ କରୁଛନ୍ତି, ଆଗ ତାକୁ ଠିକ୍ସେ ବୁଝନ୍ତୁ, ସେ ଆପଣଙ୍କୁ କେତେ ସପୋର୍ଟ କରୁଛି, ଆପଣଙ୍କ ଖରାପ ଟାଇମ୍ରେ, ଭଲ ଟାଇମ୍ରେ, ଆପଣଙ୍କ ଖରାପ ଗୁଣ କେଉଁ ସବୁ ଆକ୍ସେପ୍ଟ କରୁଛି ନା କି ଆପଣଙ୍କ ଖରାପ ଗୁଣ କି କିଛି ଦେଖିକି ଆପଣଙ୍କୁ ଛାଡ଼ିକି ପଳାଉଛି। ସେସବୁକୁ କେବେ ବି ଆପଣ ସେସବୁ ଥରେ ଜଜ୍ କରନ୍ତୁ, ତା ଭିତରେ ସେ କ୍ୱାଲିଟି ଦେଖନ୍ତୁ। ଯେମିତି ମୁଁ କହିବି, ବାପା ମା ଯେତେବେଳେ ବି ଆମେ ଭୁଲ କାମ କରନ୍ତି କି ଖରାପ କାମ କରନ୍ତି, ଭଲ କାମ କରନ୍ତି, ସବୁ କାମରେ ଆମକୁ ସପୋର୍ଟ କରନ୍ତି ବାପା ମା। ସେମିତି ଗୋଟେ ଲାଇଫ୍ ପାର୍ଟନର ବି ସେମିତି ହେବା ଦରକାର। ଭଲ ହଉ, ଖରାପ ହଉ, ସବୁଥିରେ ସପୋର୍ଟ କରିବା ଦରକାର। ତାହେଲେ ଯାଇ ସେ ପରଫେକ୍ଟ ଲାଇଫ୍ ପାର୍ଟନର ହେଇପାରିବ। ଆଉ ସମସ୍ତେ ତ ଭଲ ଗୁଣ ଦେଖିକି ସମସ୍ତେ ଆକ୍ସେପ୍ଟ କରିଦେବେ, କିନ୍ତୁ ଯିଏ ପ୍ରକୃତ ମଣିଷ, ସିଏ ଯିଏ ହେଉଛି ଆମର ଆମ ଭିତରେ ଥିବା ଖରାପ ଗୁଣକୁ ବି ସେ ନିଜର କରିପାରେ, ନିଜ ମାନେ ସେ ନିଜ ଭିତରେ ସେତିକି ମ୍ୟାଚୁର ମାଇଣ୍ଡ ହେଇକି ଆମକୁ ସେତିକି ଭଲ ରାସ୍ତାକୁ ଆଣିପାରେ, ସେଇ ହିଁ ପ୍ରକୃତ ଜୀବନସାଥୀ। ତ ଏମିତି ଜୀବନସାଥୀଟି ଖୋଜନ୍ତୁ ଆପଣ। ସୋ ଫ୍ରେଣ୍ଡସ୍, ଏମିତି ବି ବହୁତ ଗୁଡ଼ିଏ ଭାଇ ଭଉଣୀ ମୋର ଥିବେ, ଯେଉଁମାନେ କି ଚାହୁଁଥିବେ ଲଭ୍ ମ୍ୟାରେଜ୍ କରିବା ପାଇଁ। ଆଗରୁ ଝିଅକୁ ଜାଣିବେ, ପୁଅକୁ ଜାଣିବେ, ତାପରେ ତାକୁ ଜାଣିକି ମ୍ୟାରେଜ୍ କରିବେ। ଏମିତି ମୋ କହିବା ମାନେ ଭଲ ଭଲ, ମୁଁ ଖରାପ ବୋଲି ବି କହିବିନି। ଦି ଦି ଜଣକୁ ଜାଣିକି, ନିଜ ପସନ୍ଦ ନାପସନ୍ଦ ବିଷୟରେ ଜାଣିକି ନିଜ ଜୀବନସାଥୀ ଭାବରେ ଆଗକୁ ବଢ଼ିବା ଡିସିସନ୍ଟା ଠିକ୍ ଠିକ୍। କିନ୍ତୁ ମୁଁ ଭାବୁଛି ଯେମିତିକି ପରଫେକ୍ଟଲି ଜାଣ, ଯେମିତିକି ତୁମ ପାର୍ଟନର ଯଦି ତୁମକୁ ଚିଟ୍ କରୁନି, ତୁମ ପାର୍ଟନର ତୁମକୁ ସବୁବେଳେ ସତ କଥା କହୁଛି, ଯଦି ବି ଆପଣମାନେ କାହା ସହ ରିଲେସନସିପ୍ରେ ଅଛନ୍ତି, ତାକୁ ଜାଣିବା ପାଇଁ ଟ୍ରାଏ କରନ୍ତୁ ଯେ ଆପଣଙ୍କୁ ସେ କେତେ ସପୋର୍ଟ କରୁଛି, ପ୍ରୋବ୍ଲେମ୍ ଟାଇମ୍ରେ ଆପଣଙ୍କ ସହିତ ଠିଆ ହେଉଛି କି ଛାଡ଼ିକି ଆପଣଙ୍କୁ ପଳାଉଛି, ସେସବୁ ମାର୍କ କରନ୍ତୁ। ଆଉ ଏମିତି ତ ହସ ଖୁସି ମଜାକରେ କଟିଯିବ ଦିନ। ସେ ବହୁତ ଭଲ ଭଲ ପାଇବା ଦେଖେଇବ, ଭଲ ପାଏ ବୋଲି କହିବ, ସବୁ କିଛି କହିବ, କିନ୍ତୁ ପ୍ରକୃତ ଟାଇମ୍ ଆସିଲେ ସେ ହାତ ହିଁ ଛାଡ଼ିଦେବ। ଏମିତି ଗୋଟେ ଟାଇମ୍ ଟାଇମ୍ ଆସିବ, ଯେତେବେଳେ ଅସୁବିଧା ଟାଇମ୍ ଆସିଯାଇଥିବ, ସମସ୍ତେ ପଏଣ୍ଟ ଆଉଟ୍ କରୁଥିବେ ଆପଣଙ୍କୁ, କିନ୍ତୁ ସେଇ ଟାଇମ୍ରେ ସେ ହାତ ଛାଡ଼ିକି ପଳେଇଥିବ। ତ ସେମିତି ସିଚୁଏସନ୍ରେ କ'ଣ ହେବ ନା, ସେ କେବେ ବି ପ୍ରକୃତ ବନ୍ଧୁ ବୋଲି କୁହାଯିବନି, ପ୍ରକୃତ ଜୀବନସାଥୀ ବୋଲି କହିପାରିବାନି ଆମେ ତାକୁ। କାରଣ ଯିଏ ଆମର ଅସୁବିଧା ଟାଇମ୍ରେ ଆମ ସହ ଠିଆ ହେଇପାରୁନି, ସିଏ ଆମର ଖୁସି ଟାଇମ୍ରେ ଆମକୁ ଖୁସି କରିଦେଇକି, ଆମକୁ ସହ ଟାଇମ୍ ସ୍ପେଣ୍ଡ କରିକି ଖୁସି କରିଦେଇକି ସେ ପଳେଇଯିବ। କିନ୍ତୁ ଆମ ଅସୁବିଧା ଟାଇମ୍ରେ ଯିଏ ଠିଆ ହେବ, ସିଏ ହିଁ ଆମର ପ୍ରକୃତ ବନ୍ଧୁ, ପ୍ରକୃତ ଜୀବନସାଥୀ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେସବୁ ଆପଣମାନେ ଥରେ ନା ଥରେ ଆପଣମାନଙ୍କ ପାର୍ଟନର ଭିତରେ ଦେଖନ୍ତୁ। ଯେଉଁମାନେ ବି ରିଲେସନସିପ୍ରେ ଅଛନ୍ତି କି ଯେଉଁମାନେ ବି ଆଗକୁ ଭାବୁଛନ୍ତି ଫ୍ୟୁଚରକୁ ନେଇକି ଯେ ତାଙ୍କ ପାର୍ଟନରକୁ ନେଇକି ମାନେ ଆଗକୁ ବଢ଼ିବେ କହିକି, ତ ସେ ବିଷୟରେ ଆପଣମାନେ ଥରେ ବୁଝିବା ପାଇଁ, ଜାଣିବା ପାଇଁ ତାଙ୍କଠୁ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଗୋଟେ ରିଲେସନସିପ୍ରେ ଅଛନ୍ତି, କେମିତି ଜାଣିବେ ପୁଅର ଖରାପ କ'ଣ, କ'ଣ ଭଲ, କ'ଣ ଖରାପ, ଝିଅର କ'ଣ ଭଲ, କ'ଣ ଖରାପ, ମୁଁ ସେ ବିଷୟରେ କହୁଛି। ଯଦି ପୁଅଟି ଆପଣମାନଙ୍କର ସବୁ କଥାରେ ହଁ କହୁଛି, ସବୁ କଥାରେ ହଁ ମାରୁଛି, ଆପଣ ଯାହା ବି କହୁଛନ୍ତି ଚୁପଚାପ କରିଯାଉଛି, ତାହେଲେ ସେ କେବେ ବି ପରଫେକ୍ଟ ପିଲା ନୁହଁ ଆପଣଙ୍କ ପାଇଁ, କେବେ ବି ନୁହଁ। ଯଦି ଆପଣଙ୍କୁ ଅପୋଜ କରୁଛି, ଆପଣ କେଉଁ କାମ ବି କରୁଛନ୍ତି, ଭଲ ହଉ ଖରାପ ହଉ, ଆପଣଙ୍କୁ ତା ବିଷୟରେ ବୁଝଉଛି, ତା ବିଷୟରେ କହୁଛି, ଏଇଟା କାମ କଲେ ଭଲ, ଏଇ କାମଟା କଲେ ଖରାପ, ସେ ହିଁ ଆମମାନଙ୍କ ପାଇଁ ପରଫେକ୍ଟ ପିଲା ମୁଁ କହିବି। ଆଉ ଯେଉଁ ଝିଅ ବି ଆପଣମାନଙ୍କୁ ପ୍ରେସରାଇଜ୍ କରୁଛି ଏଇ କାମଟା କରିବା ପାଇଁ କି ସେଇ କାମଟା କରିବା ପାଇଁ କି ଯାହା ବି କରିବା ପାଇଁ, ତ ଆପଣମାନେ ସେଇଠୁ ଥରେ ଭାବନ୍ତୁ ଯେ ମୋତେ ଭଲ, ମୋ ପାଇଁ ଭଲ କି ମୋ ପାଇଁ କେତେ ଖରାପ, ସେଇଟା ଥରେ ଭାବନ୍ତୁ। ଆଉ ଯାହା ବି କାମ କରୁଛନ୍ତି, ଯାହା ବି କ'ଣ କରୁଛନ୍ତି, କିଛି ବି କରୁଛନ୍ତି ଆପଣମାନେ, ତ ଆପଣମାନେ ଥରେ ଭାବନ୍ତୁ ଯେ ସେ ମୋ ଭଲ ପାଇଁ କହୁଛି କି ଖରାପ ପାଇଁ କହୁଛି, କ'ଣ କଲେ ଠିକ୍, କ'ଣ କଲେ ଭୁଲ। ଆପଣମାନେ ସେତିକି ମ୍ୟାଚୁଅର୍ ହେଇକି ଗୋଟେ ରିଲେସନସିପ୍କୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ବି ବହୁତ ଫ୍ୟାମିଲିରେ ଅଛି ଯେଉଁମାନେ କି ତାଙ୍କ ବାପା ମା ଚାହାନ୍ତି କି ଆମ ପୁଅ ହଉ କି ଝିଅ ହଉ, ଆମ ପସନ୍ଦରେ ବାହା ହଉ, ଆମେ ଯେମିତି ପିଲା କହିବୁ ସେମିତି ଦେଖିକି ବାହା ହଉ, ଭଲ ଘର ଥିବ, ଭଲ ଗାଡ଼ି ଥିବ, ଭଲ ଚାକିରି କରିଥିବ, ଝିଅ ସୁନ୍ଦର ଥିବ, ଝିଅର ବ୍ୟବହାର ଭଲ ଥିବ, ସବୁ କିଛି ଦେଖନ୍ତି ଆଉ ମ୍ୟାରେଜ୍ କରାଇବା ପାଇଁ ଚାହାନ୍ତି। ବୋହୂଟିଏ ଆଣିବା ପାଇଁ ହଉ କି ଜଏଣ୍ଟ କରିବା ପାଇଁ ସମସ୍ତେ ଚାହାନ୍ତି, ସମସ୍ତଙ୍କ ଫ୍ୟାମିଲି ଚାହାନ୍ତି। କିନ୍ତୁ ମୁଁ କହିବି, ଯେଉଁମାନେ ବି ପ୍ୟାରେଣ୍ଟସ୍ ଯଦି ମୋର ଏଇ ଭିଡ଼ିଓ ଦେଖୁଥିବେ, ମୁଁ ତାଙ୍କୁ କହିବି, କେବେ ବି ଆପଣ କାହା ଉପରେ, ମାନେ ଆପଣଙ୍କ ପୁଅ ହଉ କି ଝିଅ ହଉ, ତା ଉପରେ ପ୍ରେସରାଇଜ୍ କରନ୍ତୁନି କି ଯେ ତୁ ମୋ ଚଏସ୍ରେ, ମୁଁ ପସନ୍ଦ କରିବି ତୁ ବାହା ହେବୁ। କ'ଣ ଆପଣ ଯେଉଁଟା ବି ପସନ୍ଦ କରିବେ, କ'ଣ ସେଇଟା ହିଁ ପରଫେକ୍ଟ ହେବ ବୋଲି କିଛି ତ ମାନେ ନଥାଏ ନା। ତ ସେଇଥିପାଇଁ ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ଆଟଲିଷ୍ଟ ପୁଅ କି ଝିଅକୁ ସେତିକି ଫ୍ରିଡ଼ମ୍ ଦିଅନ୍ତୁ ଯେ ହଁ, ସେ ତା ନିଜ ମନ ମୁତାବକ, ମନ ପସନ୍ଦର ଝିଅଟେ ଖୋଜୁ କି ଝିଅଟେ ପସନ୍ଦ କରିକି ମ୍ୟାରେଜ୍ କରୁ କି କ'ଣ। ତ ଆଜିକାଲି ତ ବହୁତ ଏମିତି ସପୋର୍ଟ ବି ହେଲାଣି, କିନ୍ତୁ ବହୁତ କେସ୍ରେ ସପୋର୍ଟ ବି କରୁନାହାନ୍ତି। ତ ମୁଁ ସେମାନଙ୍କୁ କହିବି କି ଆପଣ ଯଦି ବି ପରଫେକ୍ଟ ଖୋଜିକି ଆଣିଲେ, ତ କ'ଣ କ'ଣ ଆପଣ ୱାରେଣ୍ଟି ଦେଇପାରିବେ କି ସେ ଆପଣଙ୍କ ପାଇଁ ପରଫେକ୍ଟ ହେଇପାରିବ? ସେ କ'ଣ ଆପଣଙ୍କୁ କେବେ ବି ଦୁଃଖ ଦେବନି କି ଆପଣଙ୍କୁ କେବେ ବି ହଇରାଣ କରିବନି? କ'ଣ ସବୁ ଆରେଞ୍ଜ ମ୍ୟାରେଜରେ କ'ଣ ସମସ୍ତେ ଖୁସିରେ ରହୁଛନ୍ତି? ତ ସେଇଟା ବି ଭାବିବା ଠିକ୍ ନୁହଁ। ଆଉ ଗୋଟେ କଥା ଯେ କହିବି, ଯେଉଁମାନେ ଲଭ୍ ମ୍ୟାରେଜ୍ କରିବା ପାଇଁ ବି ଚାହୁଁଛନ୍ତି ଯେ ଲଭ୍ ମ୍ୟାରେଜ୍ କରିବାଟା ବି ଠିକ୍ ବୋଲି ବି ମୁଁ କହିବିନି। ଲଭ୍ ମ୍ୟାରେଜ୍ କରିବାଟା ବି ଠିକ୍, କିନ୍ତୁ ଲଭ୍ ମ୍ୟାରେଜ୍ କରିବା ପାଇଁ ହେଲେ ଟାଇମ୍, ମାନେ ଟାଇମ୍ ମିଳିବ ଗୋଟେ ପାର୍ଟନରକୁ ଜାଣିବା ପାଇଁ, ଟାଇମ୍ ମିଳିବ ଗୋଟେ ପାର୍ଟନରକୁ ଭଲସେ ଜାଣିକି ଭଲସେ ବୁଝିବା ପାଇଁ। ତ ଆରେଞ୍ଜ ମ୍ୟାରେଜରେ ବି ମିଳିବ, କିନ୍ତୁ ଯଦି ଆପଣମାନେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଆଟଲିଷ୍ଟ ତାକୁ ଜାଣନ୍ତୁ, ବୁଝନ୍ତୁ, ତାପରେ ମ୍ୟାରେଜ୍ କରନ୍ତୁ ମୁଁ କହିବି। ଆଉ ସଡ଼ନଲି 2 ମାସ ପୂର୍ବରୁ କି ମାସେ ପୂର୍ବରୁ ମ୍ୟାରେଜ୍ ଫିକ୍ସ ହେଇଯିବ, ଠିକ୍ ହେଇଯିବ, ମ୍ୟାରେଜ୍ କରିଯିବେ, ସେଇଟା କେବେ ବି ଭାବନ୍ତୁନି ପ୍ଲିଜ୍। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ବଡ଼ ସଜେସନ୍ଟେ ଦେବି, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛି ଯେ ଆପଣମାନେ ରଖିବେ ମୋ ସଜେସନ୍ଟି। ତ ଆପଣମାନେ ଯେବେ ବି ଯେଉଁଠି ବି ଆପଣମାନେ ଲଭ୍ କରୁଛନ୍ତି କି କାହା ସହ ରିଲେସନସିପ୍ରେ ଆସୁଛନ୍ତି, କାହାକୁ ଭଲ ପାଉଛନ୍ତି ଆଉ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ଫ୍ୟୁଚର୍ ଭାବୁଛନ୍ତି, ତାହେଲେ ପ୍ଲିଜ୍ ସେଇ ଟାଇମ୍ରେ ହିଁ ଫ୍ୟାମିଲିକୁ ଜଣାନ୍ତୁ। ଫ୍ୟାମିଲିଠୁ କେବେ ବି ଲୁଚେଇକି ରଖନ୍ତୁନି କି ଆପଣ କେଉଁ ପିଲା ସହ କଥା ହେଉଛନ୍ତି କି କାହା ସହ ରିଲେସନସିପ୍ରେ ଅଛନ୍ତି। କେବେ ବି ଫ୍ୟାମିଲିକୁ ଲୁଚାନ୍ତୁନି। ହୁଏତ ଫ୍ୟାମିଲି ଗାଳି ଦେଇପାରନ୍ତି, କିନ୍ତୁ ଆପଣ ଯଦି ବୁଝେଇବେ, ଫ୍ୟାମିଲି ନିଶ୍ଚୟ ବୁଝିବେ। ଆଉ ଫ୍ୟାମିଲିକୁ ଯଦି ଲୁଚେଇକି ରଖିବେ, ଏଇଭଳିଆ କେସ୍ ହିଁ ହେବ, ଏଇଭଳିଆ ସବୁ ହେବ, ଲାଷ୍ଟକୁ କେହି ବି ସପୋର୍ଟ କରିବେନି। ତ ଫ୍ୟାମିଲିକୁ ନିଶ୍ଚୟ ଥରେ ଜଣାନ୍ତୁ ଯେଉଁ। ସୋ ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୁଏ, ମାନେ ଆମେ ଜାଣି ହିଁ ପାରନ୍ତିନି ପିଲା କି ଝିଅ କେଉଁ ଟାଇପ୍ର। ଏତେ ଭଲ ଲାଗିବ, ଏତେ ଭଲ ଲାଗିବ ଯେ ଆମେ ଆମମାନଙ୍କୁ ଲାଗିବ ଯେମିତି ଇଏ ହିଁ ଆମ ପାଇଁ ପରଫେକ୍ଟ, ଇଏ ହିଁ ସବୁ କିଛି ଆମ ପାଇଁ। କିନ୍ତୁ ବେଳେବେଳେ ସେଇ ପିଲା, ସେଇ ଝିଅ ମାନେ କଥା ଦେଇଥିବ ଆପଣମାନଙ୍କୁ ନିଜର କରିବା ପାଇଁ, ଜୀବନସାଥୀ କରିବା ପାଇଁ, ହାତ ଧରିକି ଚାଲିବ, କିନ୍ତୁ ଦିନ ଆସିବ ସେଇ ପିଲା ହିଁ ଆପଣମାନଙ୍କୁ ହାତ ଛାଡ଼ିଦେବ। ତ ଏଇ କେସ୍ରେ ଆପଣମାନେ କେମିତି ଜାଣିପାରିବେ ହେଲେ ଯେ ପିଲାଟି ଖରାପ କି କ'ଣ? କେତେ ଆପଣ ହୁଏତ ଆପଣମାନେ ସେତିକି ଜଜ୍ କରିନଥିବେ, ହୁଏତ ପିଲାକୁ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରିଯାଇଥିବେ। ସେଇଥିପାଇଁ ଆଜି ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ଯେଉଁମାନଙ୍କର ବି ରିଲେସନସିପ୍ ଆଗକୁ ବଢ଼ୁନି କି କ'ଣ, ସେମାନେ ସଡ଼ନଲି ଏମିତି ଗୋଟେ ରିଲେସନସିପ୍କୁ ଆସିଯାଇଥିବେ। ଆଉ ସଡ଼ନଲି ଗୋଟେ ବିଶ୍ୱାସ ଭଳିଆ ଜିନିଷଟେ ଆସିଯାଇଥିବ ଆଉ ଯେଉଁଟାକି ବ୍ରେକ୍ ହେଇଯିବ, ତାପରେ ବହୁତ ହିଁ କଷ୍ଟ ହେବ। ତ ସେଇଭଳିଆ ଜିନିଷଠୁ ଦୂରେଇକି ରୁହନ୍ତୁ। ଆଗରୁ ଜାଣନ୍ତୁ ପିଲା କେମିତି କ'ଣ। ଏମିତି ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରନ୍ତୁନି। ହୁଏତ ସେଇ ପିଲା ସେତିକି କେୟାର କରୁଛି ଆଜି, ସେତିକି ଭଲ ଦେଖେଇ ହେଉଛି, କିନ୍ତୁ କାଲିକୁ ବହୁତ ହିଁ ଖରାପ ତାର ନେଚର୍ ବାହାରିବ। ତ ଟ୍ରାଏ କରନ୍ତୁ ଭଲସେ ପିଲାକୁ ଜାଣିବା ପାଇଁ। ଭଲସେ ସବୁକିଛି ଜାଣି ବୁଝିକି ଆପଣମାନେ ତାକୁ ଲାଇଫ୍ ପାର୍ଟନର୍ କରିବା ପାଇଁ ଆଗକୁ ବାଛନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଟପିକ୍ଟି ବହୁତ ହିଁ ଲାଇଫ୍ ପାର୍ଟନର୍ ଉପରେ ମୁଁ କହିଦେଲି। ଭାବୁଛି ଆପଣମାନେ କିଛି ମାଇଣ୍ଡ କରିବେନି ସେମିତି କିଛି। ତ ମୁଁ ଆପଣମାନଙ୍କୁ ଏଇଟା ଜଷ୍ଟ ସଜେସନ୍ ଦେଲି। ତ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଲାଇଫ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ଏଇସବୁ ପ୍ରୋବ୍ଲେମ୍ ଫେସ୍ କଲେ ଆଗକୁ ଏଇଭଳିଆ ଡିସିସନ୍ ନେବେ କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ସେତିକି ଯାଏଁ ରହୁଛି। ନମସ୍କାର।